ହ୍ୟାଲୋ ଭାଇ, ନମସ୍କାର। Welcome to my mini vlog. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ବର୍ଷା ପାଗରେ ବହୁତ ସାରା ମଜା ମସ୍ତି କରୁଥିବେ। ଆଉ ଏଇ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣଙ୍କ ଘର ଆଡ଼େ ଚାଷ କାମ ହେଲାଣି କି ନା? ଫାଇନାଲ୍ ତ ଆମର ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ଆରମ୍ଭ ନୁହେଁ, ଆକ୍ଚୁଆଲି ବିହନ ଗୁଡ଼ାକ ଆମର ବହୁତ ବଢ଼ିଆ ସେ ଗଜା ହେଇଛି। ଆଉ ମାନେ ମୁଣିରେ ପଡ଼ିଥିଲେ, ଏତେ ଜୋର ସେ ମାନେ ମୁଡ଼ିକି କାମୁଡ଼ିକି ଧରିଛନ୍ତି, ଆମେ ଶାଶୁ ବୋହୂ ବସିକି ତାକୁ ବାଛୁଥିଲୁ। ଆଉ ବିହନ ଗୁଡ଼ା ବହୁତ ସୁନ୍ଦର ଗଜା ହେଇଛି ଆଉ ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଏଠି ମୁଣି ଦେହରେ ଲେଖୁଥିଲି। ଆକ୍ଚୁଆଲି ବିହନ ନାଁ ଗୁଡ଼ାକ ବହୁତ ଜାଣିପାରୁନଥିଲେ, ସେଥିପାଇଁକା ମୋତେ ନେଲ୍ ପଲିସ୍ରେ ବିହନ ଗୁଡ଼ା ନାଁ ସବୁ ଲେଖିବାକୁ ପଡ଼ିଥିବେ। ଆପଣମାନେ ଜାଣିପାରୁଥିବେ, ମୁଁ ଏ ବିହନ ମୁଣିଟା ଲେଖା ହେଇଛି କୋଲିଆ। ତ ଆଜି ଆମେ ଲଞ୍ଚରେ ଥିଲା ମାଛ ତରକାରୀ ଆଉ ଚାନ୍ଦି ମାଛ ତରକାରୀ ଆଜି ଥିଲା, ଖରାବେଳେ ହେଇଥିଲା। ତାପରେ ଆସିଥିଲା ଆମ ଖାଇବା ପରେ ପରେ ଗୋଟେ ଆଇସ୍କ୍ରିମ୍ ବେପାରୀ ଆସିଥିଲା। ମାନେ ମୋ ଝିଅ ଏତେ ବ୍ୟସ୍ତ ମାନେ ଆଇସ୍କ୍ରିମ୍ ଖାଇବା ପାଇଁକା, ଆଇସ୍କ୍ରିମ୍ ବେପାରୀ ମାନେ ମୁଁ ଆମ ଘର ପାଖରେ ପହଞ୍ଚିନି ତ ପିଲାଙ୍କୁ ମୋତେ ପଇସା ଦେଇକି ପଠେଇବା ପାଇଁ ପଡ଼ିଲା ଯେ ଆଇସ୍କ୍ରିମ୍ ଆଣିବା ପାଇଁକା। ଆଉ ଆଇସ୍କ୍ରିମ୍ ଧରି ସେ ତ ବହୁତ ଖୁସି। ଆକ୍ଚୁଆଲି ମୋ ଝିଅ ଟିକେ ଚକୋଲେଟ୍ ଫ୍ଲେଭର୍, ମାନେ ଆମର ଚକୋବାର ତା ବହୁତ ଫେଭରାଇଟ୍। ଆଉ ସନ୍ଧ୍ୟାରେ ଥିଲା ଆମର ଟିକେ ଚଟାପଟ ଖାଇବା ଆଉ ଦେଶୀ ବିରି ବରାରେ ମୁଁ ଆକ୍ଚୁଆଲି ବରା ବନେଇଥିଲି। ଆକ୍ଚୁଆଲି ବରାଟା ମୁଁ ଖାଉଥିଲି, ଟିକେ ଭିଡ଼ିଓଟା ବନଉଥିଲି। ବରା ଦେହରେ ଥିଲା ଲଙ୍କା। ବରା ଖାଉ ଖାଉ ଲଙ୍କାକୁ ଏମିତି ଚୋବେଇ ଦେଇଛି, ମୁଁ ଦେଖୁଥିଲି ମୁଁ କେମିତି କାଢ଼ି ପକାଉଛି। ମୋର ତ ଅବସ୍ଥା ମାନେ କ'ଣ କହିଲ, ବରା ଖାଇବାର ଯେଉଁ ସଉକଟା ଥିଲା ପୁରା ଭାଙ୍ଗି ରୁଜି ଚୁନମାନ ହେଇଗଲା।